ଗୋଟିଏ ଜଙ୍ଗଲରେ ଗୋଟିଏ ଛୋଟ ମୂଷା ଥିଲା। ସେ ଖୁବ ଚଞ୍ଚଳ ଓ ଚୁଲବୁଲ ଥିଲା। ଥରେ ସେ ଖେଳୁ ଖେଳୁ ଗୋଟିଏ ବାଘ ପାଖକୁ ଯାଇ ପହଞ୍ଚିଲା। ସେତେବେଳେ ବାଘଟି ଗଭୀର ନିଦରେ ଶୋଇଥିଲା। ମୂଷାଟି ମଜାରେ ମଜାରେ ବାଘର ପିଠି ଉପରକୁ ଚଢ଼ିଗଲା। ବାଘଟି ହଠାତ୍ ଉଠି ପଡ଼ିଲା ଓ ଖୁବ୍ ରାଗିଗଲା। ସେ ମୂଷାକୁ ଖୁବ୍ ଗାଳି କଲା। ବିଚାରା ମୂଷା ଦୁଃଖିତ ହୋଇ ସେଠାରୁ ଚାଲିଗଲା। କିଛି ଦିନ ପରେ ବାଘଟି ଜଙ୍ଗଲରେ ଘୁରୁଥିବା ବେଳେ ଏକ ଶିକାରୀର ଜାଲରେ ପଡ଼ିଗଲା। ସେ ବହୁତ ଚେଷ୍ଟା କଲା, କିନ୍ତୁ ଜାଲରୁ ବାହାରି ପାରିଲାନି। ଶେଷରେ ସେ ଚିତ୍କାର କଲା, ବଞ୍ଚାଅ ବଞ୍ଚାଅ। ତାର ଏଇ ରଡ଼ି ଶବ୍ଦ ମୂଷା ଶୁଣିଲା। ସେ ତୁରନ୍ତ ସେଠାକୁ ଧାଇଁଗଲା। ସେ ଦେଖିଲା ବାଘଟି ଜାଲରେ ଧରା ପଡ଼ିଥିଲା। ବାଘଟି ଜାଲରେ ଧରା ପଡ଼ିଛି। ମୂଷାଟି ଡେରି ନ କରି ତାର ଛୋଟ ଛୋଟ ଦାନ୍ତରେ ଜାଲ କାଟିବା ଆରମ୍ଭ କଲା। କିଛି ସମୟ ପରେ ବାଘଟି ମୁକ୍ତ ହେଲା। ବାଘଟି ତାର ଭୁଲ ବୁଝିଲା ଓ ମୂଷାକୁ କ୍ଷମା ମାଗିଲା। ସେହି ଦିନଠାରୁ ବାଘ ଓ ମୂଷା ଭଲ ସାଙ୍ଗ ହୋଇଗଲେ। ହେଲେ ଯେତେବେଳେ ମୂଷା ଉପରେ ବିପଦ ଆସିଲା, ତାକୁ କିଏ ବଞ୍ଚେଇଲା? ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।